ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ସପ୍ଲିମେଣ୍ଟ ଉପରେ। ବହୁ ଜଣ ନାରୀ ମାନେ ମତେ ଏମିତି ପଚାରିଛନ୍ତି କି ସେମାନେ ବହୁତ ଦିନ ହେଲାଣି ଟ୍ରାଏ କରିଛନ୍ତି କିନ୍ତୁ ସେମାନେ କନସିଭ୍ କରିପାରୁନାହାନ୍ତି, କଣ ଏମିତି ସପ୍ଲିମେଣ୍ଟ ସେମାନେ ନେବେ ଯଦ୍ୱାରା କି ସେମାନଙ୍କୁ ଗର୍ଭଧାରଣ କରିବା ସହଜ ହେଇଯିବ। ଏମିତି ବହୁତ ସାରା କଣ୍ଡିସନକୁ ନେଇ ବହୁତ ପ୍ରକାର ନ୍ୟୁଟ୍ରିସନ ଥାଏ ବା ସପ୍ଲିମେଣ୍ଟ ଥାଏ ଯୋଉଟାକି ନାରୀମାନଙ୍କୁ ନେବା ନିହାତି ଆବଶ୍ୟକ, ତାଦ୍ୱାରା ସେମାନେ ବହୁତ ଜଲ୍ଦି ଗର୍ଭଧାରଣ କରିପାରିଥାନ୍ତି। ତେବେ ଏମିତି କଣ କଣ ଲକ୍ଷଣ ମାନ ଶରୀରରେ ଦେଖିଲେ କଣ କଣ ସପ୍ଲିମେଣ୍ଟ ଆପଣ ମାନେ ନବା ଦରକାର, ଏଇ ଭିଡିଓରେ ମୁଁ ଆଲୋଚନା କରିବି। ପ୍ରଥମେ ହଉଛି, ଯଦି ଆପଣଙ୍କର ଜଏଣ୍ଟ ପେନ୍ ହଉଛି କିମ୍ବା ଗୋଡରେ ବହୁତ ମାତ୍ରାରେ ଯନ୍ତ୍ରଣା ଅନୁଭବ ହଉଛି, ତେବେ ଆପଣଙ୍କୁ ଭିଟାମିନ୍ D3 ଡେଫିସିଏନ୍ସିର ଟେଷ୍ଟ କରିନେବା ନିହାତି ଦରକାର, ତାକି ଆପଣ ଜାଣିବା ଦରକାର କି ଆପଣଙ୍କ ଶରୀରରେ D3 ଡେଫିସିଏନ୍ସି ଅଛି କି ନାହିଁ। D3ର କାମ ହଉଛି ଶରୀରରେ କ୍ୟାଲସିୟମକୁ ଅବଜର୍ଭ କରିବା, ଏହାଦ୍ୱାରା ଆପଣଙ୍କର ଶରୀରରେ କ୍ୟାଲସିୟମର ପରିମାଣ ବି ବହୁତ ମାତ୍ରାରେ ବଢିଥାଏ। ଭିଟାମିନ୍ D3 ଖାଇବା ଦ୍ୱାରା ଆପଣଙ୍କର ଶରୀରରେ କ୍ୟାଲସିୟମ ଆବଜର୍ପସନ ବି ବହୁତ ମାତ୍ରାରେ ବଢିଥାଏ, ଯୋଉଥିପାଇଁ କି ଆପଣଙ୍କୁ ଥକାପଣ କମ ଅନୁଭବ ହେଇଥାଏ। କ୍ୟାଲସିୟମ ନାରୀର ଶରୀର ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ। ତ ପ୍ରଥମେ ଆପଣ D3 ଟେଷ୍ଟ କରାଇ ନେବା ନିହାତି ଦରକାର। ଆଫ୍ଟର 30 ପ୍ରାୟ ମହିଳାଙ୍କର କ୍ୟାଲସିୟମ ଡେଫିସିଏନ୍ସି ଦେଖିବା ପାଇଁ ମିଳିଥାଏ, ଆଉ ଏବେ ବି ବହୁତ ଜଣ ନାରୀମାନେ ଆଫ୍ଟର 30 ହିଁ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି। ସେହିପରି ଆଉ ଏକ ମୁଖ୍ୟ ସପ୍ଲିମେଣ୍ଟଟି ହଉଛି ଆଇରନ୍। ଆଇରନ୍ ଶରୀରରେ ରକ୍ତର ପରିମାଣକୁ ବଢିବାରେ ବହୁତ ହି ହେଲ୍ପ କରିଥାଏ। ଆଇରନ୍ ରିଚ୍ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତ ବହୁତ ମାତ୍ରାରେ ବଢିଥାଏ, ତେଣୁକରି ଆପଣଙ୍କୁ ଆଇରନ୍ର ଟାବ୍ଲେଟ୍ ମଧ୍ୟ ଆପଣଙ୍କ ଆହାରରେ ସାମିଲ କରିବାର ଅଛି, ତାଦ୍ୱାରା ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବହୁତ ମାତ୍ରାରେ ବଢିଯାଇଥାଏ। ସେହିପରି ଓମେଗା 3 ବି ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ ଫର୍ଟିଲିଟିକୁ ବୁଷ୍ଟ କରିବାରେ। ଓମେଗା 3 ବହୁତ ହି ବଡ଼ ରୋଲ୍ ପ୍ଲେ କରିଥାଏ। ଯଦି ଆପଣଙ୍କର ଓଭୁଲେସନ୍ ଟାଇମ୍ରେ ହଉନି, ତ ଭିଟାମିନ୍ D3 ବହୁତ ହି ଭଲ ହେଇଥାଏ ଓଭୁଲେସନ୍କୁ ଟାଇମ୍ରେ ଆଣିବାରେ। ବିଶେଷ କରି PCOD PCOS ମହିଳାମାନଙ୍କ ପାଇଁ ଭିଟାମିନ୍ D3ଟା ବହୁତ ହି ଭଲ ଲାଭ ଦେଇଥାଏ। ସେହିପରି ଭିଟାମିନ୍ B ଶରୀରର ଥକାପଣକୁ ଦୂରେଇବାରେ ବହୁତ ହି ସାହାଯ୍ୟ କରିଥାଏ। ଭିଟାମିନ୍ B ବି ଆପଣ ନେଇପାରିବେ। ଯଦି ଗୋଟେ ନାରୀର ଶରୀରରେ ଥକାପଣ ଅନୁଭବ ହେଇଥାଏ, ତେବେ ସେମାନଙ୍କୁ ଶାରୀରିକ ସମ୍ବନ୍ଧ ରଖିବାରେ ବହୁତ ହି ଅସୁବିଧା ଅନୁଭବ ହେଇଥାଏ, ତେଣୁକରି ଆପଣଙ୍କୁ ଭିଟାମିନ୍ B କମ୍ପ୍ଲେକ୍ସ ନିହାତି ଆପଣଙ୍କ ଆହାରରେ ଆଡ୍ କରିବାର ଅଛି। ଯଦି ଆପଣ ଏଇ କିଛିଟା ଭିଟାମିନ୍ ନେଉଛନ୍ତି, ତେବେ ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବହୁତ ମାତ୍ରାରେ ବଢିଯାଇଥାଏ। ବହୁ ଜଣଙ୍କ ମନରେ ଏହା ମଧ୍ୟ ଆସିଥାଏ କି ଏମିତି କଣ ଅଲଗା ଅଲଗା ଟାଇପ୍ର ସପ୍ଲିମେଣ୍ଟ ନବୁ କାହିଁକି ନା, ଏବେ ଅନେକ ନାରୀମାନଙ୍କର ଏ ସବୁତକ ସମସ୍ୟା ଏକାବେଳକରେ ରହିଛି। ଯଦି ଏମିତି ଅଛି, ତାହେଲେ ଆପଣଙ୍କୁ ମୁଁ ଏମିତି ଗୋଟେ ଗୋଟେ ମେଡିସିନ୍ କହିବି ଯୋଉଥିରେ କି ସବୁତକ ସପ୍ଲିମେଣ୍ଟ ଅଛି, ଯୋଉଟା କି ଆପଣଙ୍କୁ ବହୁତ ହି ବେନିଫିଟ୍ ଦବ। ଏହା ବହୁତ ଜଣଙ୍କୁ ବେନିଫିଟ୍ ମଧ୍ୟ ଦେଇଛି। ଯୋଉମାନେ ଏହାକୁ ସବୁ ଖାଇଛନ୍ତି, ସେମାନଙ୍କ ଶରୀରରେ ଯଦି ଭିଟାମିନ୍ D3 ଡେଫିସିଏନ୍ସି ଅଛି, ତାହେଲେ ସେଇଟା ବି ପରିପୂର୍ଣ୍ଣ ହେଇଛି, କ୍ୟାଲସିୟମ ଆବଜର୍ପସନ୍ ବହୁତ ମାତ୍ରାରେ ବଢିଛି, ଆଉ ସେମାନେ ବହୁତ ଜଲ୍ଦି ଗର୍ଭବତୀ ମଧ୍ୟ ହେଇପାରିଛନ୍ତି। ଆପଣ ଯାହା ବି ଭିଟାମିନ୍ ନେବେ, ଆପଣ ପ୍ରଥମେ ମନେ ରଖିବା ଦରକାର ଏହା 100% ନ୍ୟାଚୁରାଲ ହେଇଥିବା ଦରକାର, ତାକି ଆପଣଙ୍କ ଶରୀରରେ ଅଧିକ କେମିକାଲ ନ ଯାଉ। ମୁଁ ଆପଣଙ୍କୁ ଏମିତି ଗୋଟେ ମେଡିସିନ କହିବି ଯୋଉଟାକି 100% ନ୍ୟାଚୁରାଲ। ସେହି ସପ୍ଲିମେଣ୍ଟର ନାଁଟି ହଉଛି ପିଓର ନ୍ୟୁଟ୍ରିସନ ମଲ୍ଟିଭିଟାମିନ୍ ଫର ଓମେନ୍। ଯଦି ଆପଣ ଏହାକୁ ଖାଉଛନ୍ତି, ଏଥିରେ ଫଲିକ୍ ଏସିଡ୍ ଅଛି, ଭିଟାମିନ୍ D3 ଅଛି, କ୍ୟାଲସିୟମ ଅଛି, ଆଇରନ୍ ଅଛି, ବି କମ୍ପ୍ଲେକ୍ସ ଅଛି, ଓମେଗା 3 ଅଛି, ଯୋଉଟାକି ସବୁତକ ଏଇ ଗୋଟେ ଥିରେ ଅଛି, ଯୋଉଟାକି ନାରୀମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ହେଲ୍ଦି ରଖିବାରେ ବହୁତ ହି ହେଲ୍ପ କରିଥାଏ। ଯୋଉମାନଙ୍କର ପିରିୟଡ୍ ଟାଇମ୍ରେ ଆସୁନଥାଏ, ବହୁତ ହି ଡିଲେ ହେଇଥାଏ କିମ୍ବା ବହୁତ ଜଲ୍ଦି ଆସିଯାଇଥାଏ, ସେମାନେ ଏହି ମେଡିସିନ୍ ଖାଇବା ଦ୍ୱାରା ସେମାନଙ୍କ ପିରିୟଡ୍ ରେଗୁଲାର ଆସିଥାଏ ଏବଂ ଓଭୁଲେସନ୍ ଟାଇମ୍ରେ ହେଇଥାଏ, ଯୋଉଥିପାଇଁ କି ସେମାନଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢିଯାଇଥାଏ। ଏହା ରିପ୍ରଡକ୍ଟିଭ ସିଷ୍ଟମକୁ ଠିକ କରିଥାଏ, ଯେମିତିକି ଓଭରି ୟୁଟ୍ରସ୍କୁ ଷ୍ଟ୍ରଙ୍ଗ କରିବାରେ ବହୁତ ହି ସାହାଯ୍ୟ କରିଥାଏ, ଏଗ୍କୁ ମେଚ୍ୟୁର କରିବାରେ ଏବଂ ଟାଇମ୍ରେ ରିଲିଜ୍ କରିବାରେ ଏହା ବହୁତ ହି ହେଲ୍ପ କରିଥାଏ। ଥରଟେ ଆପଣ ଏହି ମଲ୍ଟିଭିଟାମିନ୍କୁ ଆପଣଙ୍କ ଲାଇଫ୍ରେ ଆଡ୍ କରି ଦେଖନ୍ତୁ, ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଏହି ଭିଡିଓଟି ଆପଣମାନଙ୍କୁ ହେଲ୍ପ କରିଥାଏ, ତାହେଲେ ଆପଣ ମୋ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଜିକା ଭିଡିଓରେ ଏତିକି, ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ୍ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।